ମା ଦୁର୍ଗାଙ୍କ ପବିତ୍ର ଦଶହରା ପର୍ବକୁ ଆଉ କିଛି ଦିନ ବାକି ଥିବା ବେଳେ ଏବେଠୁ ଆରମ୍ଭ ହୋଇଯାଇଛି ମାଙ୍କ ନବରାତ୍ର ପୂଜା। ଆଉ ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ପୀଠରେ ମଧ୍ୟ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ତେବେ ନବରାତ୍ରରେ ପ୍ରତିଦିନ ମା ଅମ୍ବିକା ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ତେଣୁ ପ୍ରଥମ ଦିନରେ ମା ଅମ୍ବିକା ଶୈଳପୁତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ଆଉ ଏହି ବେଶକୁ ଦେଖିବା ପାଇଁ ମା ଅମ୍ବିକାଙ୍କ ମନ୍ଦିରରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ।